ଜୟ ଜଗନ୍ନାଥ। ଆଜି ଆମେ ପୁରୀ ଯାଇଥିଲୁ। ଦେଖନ୍ତୁ, ସମୁଦ୍ରରେ ବହୁତ ମଜାମସ୍ତି କଲୁ, ପୁରୀରେ ବହୁତ ବୁଲିଲୁ, ବହୁତ ଭଲ ଲାଗିଲା। ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମେ ପୁରୀ ଯିବା ପାଇଁ ସବୁ କ୍ରିମ୍, ସବୁ କସ୍ମେଟିକ୍ ଯାହା ସବୁ ଦରକାର ଥିଲା ପୁରୀ ଦେଲୁ। ବାପା 1000 ଟଙ୍କା ଦେଲେ, ରଖିଦେଲୁ। ଡ୍ରେସ୍ ମୁଁ ପ୍ୟାକିଂ କରିଥିଲି, ଆସିକି ମୋ ଦିଦି ଟିକେ ମୋତେ ହେଲ୍ପ କରିଦେଲା, ସିଏ ବି ପ୍ୟାକିଂ କରିଦେଲା। ତ ମୁଁ ଅବିକା ଚାଲି ଘରୁ ବାହାରିଲି। ଏଇଟା ହେଉଛି ଷ୍ଟେସନ୍। ଷ୍ଟେସନରୁ ଟିକଟ୍ କାଟିଲା ପରେ ଆମେ ଯାଇକି ଯିବୁ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆମେ ଦେଖନ୍ତୁ, ଟିକେଟ୍ ମୁଁ ନେଇ ଆସିଲି। ପୁରୀ ଯିବା ପାଇଁ ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ମୁଁ ପୁରୀ ଯାଉଛି। ତ ଆପଣମାନେ ପ୍ରାୟତଃ ସମସ୍ତେ ସବୁବେଳେ ଯାଉଥିବେ, କିନ୍ତୁ ଆମେ ଯାଇପାରୁନଥିଲୁ। ଅବିକା ଗଲୁ ବହୁତ ବର୍ଷ ପରେ। ଏଇଟା ହେଉଛି ଟ୍ରେନ୍। ଆମେ ଆସିକି ବସି ପଡ଼ିଲୁ। ଦିନ 2ଟାରେ ଆମେ ଯାଇଥିଲୁ ଟ୍ରେନ୍ ଟିକେଟ୍ କାଟି। ତ ବହୁତ ଭୋକ ଲାଗୁଥିଲା। ସରି, 30 ଟଙ୍କାରେ, 30 ଟଙ୍କାରେ ଆମକୁ ବରା, ଚପ୍, ସିଙ୍ଗଡ଼ା ମାତ୍ର 5ଟା ଦେଇଥିଲା। ଆମେ ଖାଇ ଦେଇଥିଲୁ। ଏଇଟା ହେଉଛି ରାତି ହେଇଗଲାଣି। ଆମେ ପୁରୀରେ ପହଞ୍ଚୁ ପହଞ୍ଚୁ ପ୍ରାୟ ରାତି ହେଇଗଲାଣି। ରାତି ହେଲା ପରେ ତାପରେ ଆମେ ଦେଖନ୍ତୁ, ଏଇଟା ହେଉଛି ପୁରୀ ଷ୍ଟେସନ୍। ବହୁତ ବଢ଼ିଆ ଲାଗିଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପୁରୀ ଷ୍ଟେସନ୍ ଦେଖିଲି ଆଉ ଟ୍ରେନ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ପୂର୍ବରୁ ଥରେ ଆସିଥିଲି, ଏଇଟା ସେକେଣ୍ଡ ଟାଇମ୍। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ତ ସବୁବେଳେ ପ୍ରାୟ ଦେଖୁଥିବେ, ମୋର ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ଏଇଟା ହେଉଛି ସତ୍ସଙ୍ଗ। ଏଇଟା ସତ୍ସଙ୍ଗ, ଏଠି ଆମେ ରହିବୁ। ଦେଖନ୍ତୁ, ଏଇଟା ହେଉଛି ଖାଇବା ଜାଗା। ଆମେ ଖାଇବା ପାଇଁ ପଳେଇ ଆସିଥିଲୁ। ଏଠି ଫ୍ରିରେ ଦିଆଯାଉଛି ଖାଇବା, ଯେହେତୁ ସତ୍ସଙ୍ଗ ହେଉଛି। ତ ମୁଁ ନେଇ ଆସିଲି। ଭୋକ ମୋତେ ବହୁତ ଜୋରସେ କରୁଥିଲା। ମୁଁ ଆଣିକି ଆଗେ ସାଙ୍ଗେ ସାଙ୍ଗେ ଖାଇଦେଲି। ଖାଇଦେଲା ପରେ ତାପରେ ମୁଁ କହିଲି, ଆଗେ ପେଟ ପୂଜା କରିଦେବି, ତାପରେ କ'ଣ କରିବି ଦେଖାଯିବ। ଖାଇଥିଲି। ଆମେ ପୁରୀ ମନ୍ଦିରରେ, ଆମେ ପୁରୀ ମନ୍ଦିରକୁ ସକାଳେ ଯିବୁ। ଏଠି ଆମେ ଶୋଇବା ସ୍ଥାନ ହେଉଛି ଏଇଟା। ଦେଖନ୍ତୁ, କେତେ ଜରି ପାଲ ସବୁ ମରା ଯାଇଛି। ବହୁତ ଲୋକ ଆସିକି ଶୋଇଛନ୍ତି ଏଠି। ସତ୍ସଙ୍ଗ ହେବ ରାତିରେ, କେତେ ଲୋକ ଆସିବେ। ବହୁତ ବଢ଼ିଆ ବଢ଼ିଆ ଠାକୁର ବି ଆସୁଛନ୍ତି। ତ ରାତି ହେଲା, ଆମେ ଗୁପଚୁପ୍ ଟିକେ, ଆଉ ଟିକେ ଭୋକ କଲା, ଆମେ ଗୁପଚୁପ୍ ଖାଇବା ପାଇଁ ପଳେଇ ଆସିଲୁ। ବାହାରେ ଯେହେତୁ ସବୁ ଜିନିଷ ପଡ଼ିଥିଲା, ଷ୍ଟଲ୍ ସବୁ, କହିଲୁ କ'ଣ ନେବୁ? ତାପରେ ଯାହା କିଣାକିଣି କରିକି ଆଣିଲୁ, ପାମ୍ପଡ଼ି ବି ଖାଇଲୁ। ଏଇଟା ହେଉଛି ସତ୍ସଙ୍ଗ ମନ୍ଦିର, ଯେଉଁଠି ଠାକୁରଙ୍କର ପୂଜା କରାଯାଏ। ତ ସତ୍ସଙ୍ଗ ମନ୍ଦିର ବି ବୁଲିଲୁ। ସକାଳୁ ସକାଳୁ ବାହାରିଲୁ ପୁରୀ ସମୁଦ୍ର କୂଳକୁ। ତ ସେଠି ଶୋଇ ପଡ଼ିଥିଲୁ ନା, ସମୁଦ୍ର କୂଳକୁ ଆସିଲୁ। ଏଇଟା ହେଉଛି ସମୁଦ୍ର କୂଳ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ଦିନ ପରେ ମୁଁ ଆସିଲି। ଦେଖନ୍ତୁ, କେତେ ସୁନ୍ଦର ଜାଗା, ବାଲି, କେତେ ଲୋକ ଗାଧଉଛନ୍ତି। ବହୁତ ଖୁସି ଲାଗୁଛି ମୋତେ। ମୁଁ ଗାଧେଇ ପାରିଲିନି, ମୋତେ ବହୁତ ଡର ଲାଗେ। ମୁଁ ଭାବିଲି ସମୁଦ୍ର ଯେଉଁ ନ୍ୟୁଜ୍ ଦେଖିଥିଲି ନା, ସେଥିଲାଗି ମୁଁ ଗାଧେଇଲି। ଭୋକ କଲା ତ ଇଟିଲି ତରକାରୀ ଖାଇଦେଲି। ଦେଖନ୍ତୁ, ଜଗନ୍ନାଥଙ୍କ ମୂର୍ତ୍ତି, ପ୍ରଭୁ ଜଗନ୍ନାଥଙ୍କର ବହୁତ ଜିନିଷ ପଡ଼ିଛି। ଏଇଟା ହେଉଛି ଆମ ପୁଅ ପାଇଁ ମୁଁ ଆଣିଥିଲି। ସେ ଛୋଟ ପିଲାଟା, ସେ ଖେଳିବା ପାଇଁ ମୁଁ ଏଇଟା ଆଣିଥିଲି। ତ 10 ଟଙ୍କା ନା 30 ଟଙ୍କା ପଡ଼ିଥିଲା, ମୋର ଆଉ ମନେ ନାହିଁ, ଆଣିଥିଲି। ଭିଡ଼ିଓଟା ବହୁତ ଲେଟ୍ରେ ମୁଁ ଆପଣମାନଙ୍କ ପାଖକୁ ଛାଡ଼ିଲି। ଦେଖନ୍ତୁ, ସମୁଦ୍ରରେ ମୋ ଦିଦି ବୁଲୁଛି, ଆମେ ବୁଲୁଛୁ, ସମସ୍ତେ ମିଶିକି ବୁଲୁଛୁ। ତ ଏଠି ବହୁତ ବଢ଼ିଆ ଲାଗୁଛି। କେତେ ସମୁଦ୍ର ପାଣି ଆସୁଛି, ସମୁଦ୍ର ପାଣି ଲୁଣିଆ। ମୁଁ ତାକୁ ଟେଷ୍ଟ ବି କରିଦେଲି। ତାପରେ ଆ ଭିତରେ ଆମେ ଯେତେବେଳେ ଖୋଜିଲୁ, କେତେ ଶାମୁକା ବି ଆମେ ଆ ଭିତରୁ ପାଇଛୁ। ଆମ ଝିଅ ତାର ଖେଳୁଛି, ଆମେ ସମସ୍ତେ ଖେଳୁଛୁ। ଦେଖନ୍ତୁ, କେତେ ବହୁତ ବଢ଼ିଆ ସେ ଲହଡ଼ି ବି ଆସୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ସପୋର୍ଟ କରିବେ। ସବୁଦିନ ମୁଁ ଭିଡ଼ିଓ ବନେଇ ପାରୁନି, କାରଣ ବହୁତ ଅସୁବିଧା ହେଉଛି ଭିଡ଼ିଓ ବନେଇବା ପାଇଁ। ତ ଯେଉଁ ଗୋଟେ ଗୋଟେ ଛାଡ଼ୁଛି, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସମୁଦ୍ରରେ ଘୋଡ଼ା ବସିଥାନ୍ତି, ହେଲେ ପଇସା ସର୍ଟେଜ୍ ପାଇଁ, ଟିକେ ପ୍ରୋବ୍ଲେମ୍ ପାଇଁ ବସିପାରିଲିନି। ଦେଖନ୍ତୁ, ଇଏ ହେଉଛି ପଇସା ସର୍ଟେଜ୍ ଯାହା, ତାପରେ ଡର ବି ମୋତେ ଲାଗିବ। ମନ୍ଦିର କରିକି ଆମେ ଜୟ ଜଗନ୍ନାଥ ଲେଖିଦେଲୁ। ଦେଖନ୍ତୁ, ଆମ ଝିଅ ତାକୁ ନମସ୍କାର କରିଦେଲା। ଇଏ ହେଉଛି ଘୋଡ଼ା। ମୁଁ ଘୋଡ଼ା, ମୁଁ କହିଲି ଟିକେ ସେଲ୍ଫି ନେଇଯିବା, ତାର ଗୋଟେ ଫଟୋ ଉଠେଇଦେଲି। ଦେଖନ୍ତୁ, ଇଏ କାମୁଡ଼ି ଦେବ, ତା ପାଟିରେ ଯଦି ହାତ ପୁରେଇବେ କାମୁଡ଼ି ଦେବ। ଘୋଡ଼ା ଲାଞ୍ଜ କେତେ ସୁନ୍ଦର ହେଇଛି। ଏଇଟା ହେଉଛି, ବୁଲି ବୁଲିକା ଆସିଲୁ ସ୍ୱର୍ଗଦ୍ୱାରକୁ। ସ୍ୱର୍ଗଦ୍ୱାରରେ ବହୁତ ଲୋକ ପୋଡ଼ା ଯାଉଥିଲେ। ମା ଶ୍ମଶାନ କାଳୀ ଲେଖାଯାଇଛି। ତା ଭିତରେ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଏଇଟା ହେଉଛି ସ୍ୱର୍ଗଦ୍ୱାର। ଏମିତି ନଥିଲା, ଆମେ ଯେଉଁ ଛୋଟବେଳେ ମୁଁ ଆସିଥିଲି, ଏମିତି ନଥିଲା। ଇଏ ହେଉଛି ଠାକୁର, ଯେଉଁଠି ଆମର ଯାଏ ଶବ, ବାଉଁଶରେ ହେଇଛି। ଦେଖନ୍ତୁ, କେତେ ଲୋକ ପୋଡ଼ା ଯାଉଛନ୍ତି, ବହୁତ ଲୋକ ପୋଡ଼ା ଯାଉଛନ୍ତି ଏଠି ସେଠି। ଆମେ ତାପରେ ସ୍ୱର୍ଗଦ୍ୱାର ବୁଲିକି ଡାଇରେକ୍ଟ ଆସିଲୁ ପୁରୀ ମନ୍ଦିରକୁ। ପୁରୀ ମନ୍ଦିରରେ ତ ଭିଡ଼ିଓ ଆଉ କରି ହେଉନି। ଗଜା କେଜି 100, 120। ମୁଁ 3 କେଜି ଗଜା ଘରକୁ ନେଇ ଆସିଲି। ଦେଖନ୍ତୁ, ପୁରୀ ମନ୍ଦିର ବହୁତ ବଢ଼ିଆ ହେଇଛି। ଛୋଟବେଳେ ତଳେ ଆସିଥିଲି, ଏମିତି ନଥିଲା। ଏବେ ବହୁତ ବଢ଼ିଆ ସେ ଡେକୋରେସନ୍ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। ତ ବହୁତ ଖୁସି ବି ଲାଗୁଛି ଆସିକି। ଆର ବର୍ଷ ଯଦି ବଞ୍ଚିଥିବି ତ ଆସିବି, ଭଗବାନଙ୍କ ଆଶୀର୍ବାଦ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ସପୋର୍ଟ କରିବେ। ଏଠି ସମସ୍ତେ ବ୍ୟାଗ୍ ପତ୍ର ରଖିଦେଲୁ, ପୁରୀ ମନ୍ଦିର ବୁଲି ଆସିଲୁ। ତାପରେ ରାତି ହେଲା, ଏଠି ଆମେ ରେଷ୍ଟ ନେଲୁ। ସକାଳୁ ଉଠିକି ଆମେ ଘରକୁ ଯାଇଥିଲୁ। ଦେଖନ୍ତୁ, କେତେ ଲୋକ ସହିଛନ୍ତି। ପ୍ଲିଜ୍ ସପୋର୍ଟ କରିବେ। ସବୁଦିନ ଭିଡ଼ିଓ ଛାଡ଼ିବା ମୋ ପାଇଁ ସମ୍ଭବ ହେଇପାରୁନି। ଟ୍ରେନ୍ରେ ବସିଲୁ, ତାପରେ ଘରକୁ ଆସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।